ସବୁର ମୂଳ କାରଣ ଯଦି କ୍ରୋଧକୁ ନିଜେ ସମ୍ପରଣ ବା ନ କରିବେ ବା ନିଜେ କଣ୍ଟ୍ରୋଲ ନ କରନ୍ତି ତାହେଲେ ବହୁତ କିଛି ଘଟିଯାଏ। ଏଇଟା ହେଲା କି ଆଇଏସ୍ ଯାଦବଙ୍କ କ୍ଷେତ୍ରରେ? ଆଜ୍ଞା ଦେଖନ୍ତୁ, ମୁଁ ଆପରେ ମାନେ ଭାରି ଏଇ ଯେଉଁ ଘଟଣା ଭାରି ଦୁଃଖଦ ଏବଂ ନିନ୍ଦନୀୟ ମଧ୍ୟ। ଦୁଃଖଦ ଏଥିପାଇଁ, ଗୋଟେ ପିଅନ ବା ଗୋଟେ କର୍ମଚାରୀ ତାର କ'ଣ ଭୁଲ ଥିଲା? ଏଇଠି ତ ଭୁଲ ଥିଲା କୁକୁରର। ଯଦି କୁକୁରକୁ ବୁଲେଇବା ଏବଂ କୁକୁର ଯଦି ବୁଲିକିରି ତାର କିଛି ନିତ୍ୟକର୍ମ କଲା କି କ'ଣ କଲା ଏବଂ ସରକାରୀ ଜାଗାରେ, ଏଇଟା ସେଇଟା ସେ ଯାଦବ ସାର୍ଙ୍କର ପୈତୃକ ସମ୍ପତ୍ତି ସେଇଟା ନଥିଲା। ଏବଂ ଯାଦବ ସାର୍ ଭୁଲି ଯାଉଛନ୍ତି ଯେ ପବ୍ଲିକ ସର୍ଭେଣ୍ଟ, ସେ ଜଣେ ପବ୍ଲିକ ସର୍ଭେଣ୍ଟ, ଜଣେ ସରକାରଙ୍କର ବେତନଭୋଗୀ କର୍ମଚାରୀ। ଏବଂ ଗୋଟେ ବେତନଭୋଗୀ କର୍ମଚାରୀ ଯେତେବେଳେ ନିଜେ କର୍ମଚାରୀ, ସେ କେବେ ମାଲିକ ହେବାକୁ ଚେଷ୍ଟା କରେନି। ଇଏ ଭୁଲି ଯାଇଛନ୍ତି ଯେ ଇଏ ଜଣେ ଚାକର ଏବଂ ସିଏ ଗୋଟେ ମାଲିକ ଉପରେ ହାତ ଉଠାଇଛନ୍ତି, ଗୋଟେ ସାଧାରଣ ଲୋକ ଉପରେ। ଏବଂ ତାଠୁ ଯେତିକି ଦୁଃଖଦାୟକ ତାଙ୍କୁ ମାଡ଼ ମାରିବା, ତାଠୁ ବେଶୀ ଦୁଃଖଦାୟକ ସେତେବେଳେ ଥାନାକୁ ଯାଇଛି ସେ ଲୋକଟି। ମୁଁ ଯାହା ମୋ ପାଖରେ ତଥ୍ୟ ହସ୍ତଗତ ହେଇଛି, ସେ ଲୋକ ଯେତେବେଳେ ଥାନାକୁ ଯାଇଛି, ଥାନାରେ ମଧ୍ୟ ତାକୁ ଉଚିତ ନ୍ୟାୟ ନ ଦେବା, ଉଚ୍ଚସ୍ତରୀୟ ତଦନ୍ତ ନ କରିବା ଏବଂ DCP ସାର୍ ତାକୁ ଯେଉଁ ଆଇ ଲୁକ୍ ଇଟ୍ କହିକିରି କେସ୍ଟାକୁ ସେତିକିରେ ସାର ଦେବାକୁ ଚେଷ୍ଟା କରିଛନ୍ତି, ତାହା ମଧ୍ୟ ଏକ ଦୁଃଖଦାୟକ ଘଟଣା। କାହିଁକି ସେ ତ ଦାସ, ଆପଣଙ୍କୁ କ'ଣ ଲାଗୁଛି କି ଜଣେ ଆଇଏଏସ୍ଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଛି ବୋଲି କମିଶନର ପୋଲିସ କେବଳ ଘଟଣାକୁ ଘଟଣା ନଜରରେ ଅଛି ବୋଲି କହି କାମ ସାରିଦେଇଛି କି? ଆଜ୍ଞା, ଏଇଟା ବିଶେଷ କରି ଯେଉଁ 22 ବର୍ଷ ନବୀନଙ୍କ ଶାସନ କାଳରେ, 21 ବର୍ଷ ଶାସନ କାଳରେ ଏମିତି ଅନେକ ଦୃଷ୍ଟାନ୍ତ ରଖିଛି ଯେ ଏଠି ଗରିବ ଲୋକଙ୍କ ଉପରେ ମାନେ ତଳତଳିଆ କର୍ମଚାରୀଙ୍କୁ ଏଠି ଭିଜିଲାନ୍ସ ଆଟାକ୍ କରିଛି। ଏବଂ ତଳତଳିଆ କର୍ମଚାରୀ ଯଦି କିଛି ମାନେ ସାମାନ୍ୟ ଭୁଲ ପାଇଁ, ଯେଉଁ ଭୁଲର ମଧ୍ୟ କ୍ଷମା ଥାଏ, ତାହା ପାଇଁ ମଧ୍ୟ ଦଣ୍ଡ ଦେଇଛି ଏବଂ ବାଧ୍ୟତାମୂଳକ ଅବସର ମଧ୍ୟ ଲୋକଙ୍କୁ କରେଇଛି। କିନ୍ତୁ ଯେତେବେଳେ ବଡ଼ ବଡ଼ିଆ ଅଫିସରଙ୍କ ଆସୁଛି, ମାନେ କେବଳ ଯାଦବ ନୁହନ୍ତି, କିଛି ଯେଉଁ ଅନ୍ୟ ଭାଷାଭାଷୀ ଯେଉଁମାନେ ସବୁ ଅଣ ଓଡ଼ିଆ IAS ଅଫିସରଙ୍କ ଉପରେ, ଏ ସରକାରର ପୁରା ସମ୍ପୂର୍ଣ୍ଣ ଭାବରେ ଦୟା ରହିଛି ଏବଂ ଏପରି ସରକାରର ତାଙ୍କ ପ୍ରତି ଆଶୀର୍ବାଦ ରହିଛି। ଯେଉଁଟାକୁ ଏଇଠି ଯେଉଁ ଯାଦବ ଅଛନ୍ତି ଆମର ଯୋଗାଣ ସଚିବ, ତାଙ୍କର ଏଇଠି ଲକ୍ଷ୍ୟ କରାଯାଏ, ଆପଣ ଅତୀତ ଦେଖନ୍ତୁ, ସେ ତାରା ଦତ୍ତଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ସବୁ ଅଛି, ସମସ୍ତଙ୍କର ଗୋଟେ ଗୋଟେ କଣ୍ଟ୍ରୋଭର୍ସି ଅଧ୍ୟାୟ ଅଛି, ତା ଉପରେ ସରକାର ଆଜି ପର୍ଯ୍ୟନ୍ତ କିଛି କରିନି।